ଏଇଟା କ'ଣ? ବୁଢିଆ ବୁଢ଼ିଆରେ କ'ଣ କରନ୍ତି? ତାକୁ ଆଣନ୍ତି। ଆଉ ଏଇଟା ଏଇଟା ଟିଭି ସିଡ଼ିରେ କ'ଣ କରାଯାଏ? ଡଲ ଚଢ଼ନ୍ତି ଏମିତି ନା। ଆଉ ଏଇଟା ଏଇଟା ହାତୁଡ଼ା। ହାତୁଡ଼ା ଆଉ ଏଇଟା ହେଉଛି ଲଙ୍ଗଳ। ଲଙ୍ଗଳ ଏଇଟାରେ କୃଷି କାର୍ଯ୍ୟ କରାଯାଏ ନା, ହଳ କରାଯାଏ। ଏଇଟା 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 ଦା। ଦା ଦାରେ ଧାନ କଟା ହୁଏ, ଏମିତି ଘାସ କଟା ହୁଏ। ଆଉ ଏଇଟା ଏଇଟା କ'ଣ? ଏଇଟା ଉଦାରୀ ବା ଫାଉଡ଼ା। ଏଇଟାରେ ମାଟି ହଣା ହୁଏ ଏଇଭଳିଆ। ହଁ, ଏଇଟା କି ଗାଡ଼ି? ଶଗଡ଼ ଗାଡ଼ି ନା। କ'ଣ କ'ଣ କାଠ ବୁଣା ହୁଏ। ଏଇଟା ବି ଶଗଡ଼ ଗାଡ଼ି। ଏଇଟା ବଳଦ, ଏଇଟା ହେଉଛି ମାଲିକ।